नमस्कार अर्गस रो बिग ब्रेकिंग को स्वागत करछु चिन्मय दर्शक बंधु धर्मशाला रो सूचना अधिकार कर्मी सर्वेश्वर बेउरा को बोमामार घटना रे सर्वेश्वर बेउरा अश्विनी हॉस्पिटल रे गुरुतर अवस्था रे चिकित्सित होतिले आज से सुस्थ होई घर को परिचंती एवं धर्मशाला रो जो माने थिले धर्मशाला लोके साधारण जनता समस्ते तांको स्वागत जणाबा पई चंडीखोल थारु एक बाइक रैली माध्यम रे तांको घर पर्यंत जाईथिले एवं तांको स्वागत जणाईथिले एथि पई जे सर्वेश्वर बेउरा अनेक समय रे दुर्नीतिग्रस्त समस्त काम बा दुर्नीतिग्रस्त घटना गुडी को लोकंक सामना को आनी थांती सत समस्तक सामना को आनी थांती एवं सबुठ गुरुत्वपूर्ण कथा होछि जेतेबेले तांको आक्रमण करा गला बा से जे सब दुर्नीति कथार सत सामना को आनी थिले से डंकारी पहाड़ कथा हो एवं जदि रामको सीमेंट कथा कहंतु बा मामू भणजा घाई एवं जो विस्फोरक गुड़िक जबत होइतिला सब घटना संपर्क रे जेतेबेले सत गुड़िक सामना को आनी थिले तांको आक्रोशर शिकार हेबा पई पड़ीथिला एवं से जो मानक रारे अभिजोग आणुछंती एवं तांको परिवार लोके जेतेले एफआईआर रुजु करबा पई चाहउछंती वर्तमान धर्मशाला पुलिस रो हातो खाली धर्मशाला पुलिस वर्तमान सुधा परिवार रो एफआईआर को रुजु करु नाही याको ने कि वर्तमान बीजेपी धर्मशाला थाना घेराव करबो बोली जहां सूचना आसी पहुंचुची तबे वर्तमान आम सहित जोड़ी होती आम प्रतिनिधि परमेश्वर बेउरा जाजपुर जोड़ी होती परमेश्वर वर्तमान रो चित्र कोण आसुची सर्वेश्वर बेउरा घर को फेरी चंती ना नाही एवं घर को फेरबा बेले तांकर दृश्य कोण थिला जहां कुआ जाउथिला जे धर्मशाला रो जो जनसाधारण रहचंती तांको स्वागत जणेबा पई बाइक रैली करबे तार चित्र कोण थिला औ जे बीजेपी वर्तमान थाना घेराव करबो बोली सूचना आसी पहुंचुची तार दृश्य किछ आसुची की ସାରିଛନ୍ତି ଏବଂ ଚଣ୍ଡିଖୋଲ ଠାରୁ ତାଙ୍କୁ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ଘରକୁ ଅଣାଯାଇଛି ଏବଂ ଏ ଦୃଶ୍ୟ ଆମ ଯୋଉ ପଛପଟରେ ବର୍ତ୍ତମାନ ରହିଛି ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ ଏ ହଉଛି ଯୋଉ ଧର୍ମଶାଳା ଥାନା ରହିଛି ଧର୍ମଶାଳା ଥାନାକୁ ବର୍ତ୍ତମାନ ବିଜେପି ପକ୍ଷରୁ ଘେରା ଯାଇଛି ଏବଂ ସବୁଠୁ ବଡ କଥା ହେଉଛି ଯେତେବେଳେ ଆଜିର ଘଟଣାକୁ ପାଖାପାଖି ସାତ ଦିନ ବିତିଗଲାଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ହାତ ଗୋଟେ ପ୍ରକାର ଖାଲି ରହିଛି ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ସିଧାସଳଖ ଭାବରେ ଯଦି କହିପାରିବା ପରିବାର ଲୋକେ ଯୋଉ ଏଫଆଇଆର୍ ଦେଇଥିଲେ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଗ୍ରହଣ କରିପାରିନାହିଁ ଏବଂ ଇଏ ହଉଛି ଯୋଉ ଧର୍ମଶାଳା ଥାନା ରହିଛି ଧର୍ମଶାଳା ଥାନା ଭିତରେ ଶହ ଶହ ସଂଖ୍ୟାର ବିଜେପି କର୍ମୀ ମାନେ ଆସିଛନ୍ତି ଏବଂ ଏଠାରେ ପ୍ରତିବାଦ ପୂର୍ଣ୍ଣକ କାହିଁକି ଏଫଆଇଆର୍ କୁ ରଖାଗଲା ନାହିଁ କେବେ ତାଙ୍କୁ ନ୍ୟାୟ ଦିଆଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଭାବରେ ଥାନାକୁ ଘେରାଯାଇଛି ଏବଂ ଆମ ସହିତ ଚିନ୍ମୟ ବର୍ତ୍ତମାନ କିଛି ବିଜେପିର କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଦେଖିବେ ଆଜ୍ଞା ଏଇ ଯୋଉ ଥାନା ଘେରା ରହିଲା ବର୍ତ୍ତମାନ ସର୍ବେଶ୍ୱର ବେଉରାଙ୍କ ଘଟଣାକୁ ପାଖାପାଖି ଆଜିକି ସାତ ଦିନ ହେଇଗଲାଣି କାହିଁକି ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି ଏବଂ ଆପଣମାନଙ୍କର ଆଜି ଥାନା ଘେରିବାର କାହିଁ କାର୍ଯ୍ୟକ୍ରମ ରହିଲା ପ୍ରଥମେ ଯେହେତୁ ଯାଇଥିଲା ତାଙ୍କ ତରଫରୁ ଗୋଟେ କେସ୍ ଏଫଆଇଆର୍ ଆରମ୍ଭ ତାଙ୍କର ଆମର ବିଧାୟକ ମୁଖ୍ୟମନ୍ତ୍ରୀ ରାୟଙ୍କୁ ବଞ୍ଚିବା ଉଦ୍ଦେଶ୍ୟରେ ତାଙ୍କଠୁ ସର୍ବଦାୟୀ ଗୋଟେ କେସ୍ ଫାଇଲ୍ କଲେ କଣ କାର୍ଯ୍ୟକ୍ରମ ରହିବା ଆଗାମୀ ଦିନରେ ଆଜି ଥାନା ଘେରିଲେ ଆଜିର ଜାତି ଥାନା ଘେରୁ ହୋଇଛି ଆଗକୁ ଏସ୍ପିଏସ୍ ଘେରଉ ହବ ଆଗକୁ ତାପରେ ବିଜେପି ଘେରଉ ହବ ଯାହା ଶୁଣୁଥିଲେ ବର୍ତ୍ତମାନ ଆମେ ଯୋଉ ପ୍ରତିକ୍ରିୟା ରଖୁଥିଲେ ବିଜେପିର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି ସେମାନଙ୍କ କହିବା କଥା ଥିଲା ଯେ ଯଦି ପୋଲିସ ତତ୍ପରତା ନ ଦେଖାଏ ଆଉ ଏବଂ ଏଫଆଇଆର୍ କୁ ନ ଗ୍ରହଣ କରେ ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ ବି ଘେରାଉ କରାଯିବ କହିଲେ ଡିଜି ଅଫିସ ବି ଘେରାଉ କରାଯିବ ତେଣୁ ଗୋଟେ କଥା ସମ୍ପୂର୍ଣ୍ଣ ଭାବରେ ଗୋଟେ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯାଉଛି ଯେ ଧର୍ମଶାଳା ଯୋଉ ପୋଲିସ ରହିଛି ତାର କାର୍ଯ୍ୟପନ୍ଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କାର୍ଯ୍ୟରେ ମଧ୍ୟ ଶିଥିଳତା ଦେଖିବାକୁ ମିଳୁଛି ଚିନ୍ମୟ ନିଶ୍ଚିତ ଭାବରେ ପରମେଶ୍ୱର ଯୋଉଭଳି ଭାବରେ ବର୍ତ୍ତମାନ ଧର୍ମଶାଳା ପୋଲିସର କାର୍ଯ୍ୟକଳାପକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାରଣ ପରିବାର ଲୋକେ ଯେତେବେଳେ ସର୍ବେଶ୍ୱର ବେଉରାଙ୍କୁ ଆକ୍ରମଣ ହେଲା ପରିବାର ଲୋକେ ଚାହିଁଲେ ଯେ ଥାନାରେ ମାମଲା ରୁଜୁ କରିବେ କିନ୍ତୁ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି କାମ ସାରିଦେଇଛି ପରିବାର ଲୋକେ ଯେତେବେଳେ ଅଭିଯୋଗ କରୁଛନ୍ତି ମାମଲା ରୁଜୁ କରିବା ପାଇଁ ଚାହୁଁଛନ୍ତି ପୋଲିସ ସେଠି ମାମଲା ରୁଜୁ କରୁନାହିଁ ଆଉ ଆଜିକୁ ସାତ ଦିନ ବିତିଗଲାଣି ଘଟଣା ପୋଲିସର ହାତ ଖାଲି ନା ଆଜି ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରିପାରିଛି ନା ଘଟଣାର ସତ ସାମ୍ନାକୁ ଆଣିଛି ପରମେଶ୍ୱର ଯେଉଁମାନେ ଅନ୍ୟ କର୍ମୀମାନେ ଅଛନ୍ତି ବାସ୍ତବିକ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଅସୁବିଧା କୋଉଠି ପୋଲିସ କାହିଁକି ପରିବାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ରୁଜୁ କରୁନାହିଁ ରହିଛନ୍ତି ତୁଙ୍ଗ ନେତାମାନେ ମଧ୍ୟ ରହିଛନ୍ତି ଦେଖିବେ ଆଜ୍ଞା ଘଟଣାକୁ ଆଜି ସାତ ଦିନ ବିତିଲାଣି ହେଲେ ସର୍ବେଶ୍ୱର ବେଉରାଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କ ପତ୍ନୀ ନିଜେ ଏଠି
ଏଫଆଇଆର କରିଥିଲେ, କିନ୍ତୁ ତାଙ୍କ ଏଫଆଇଆର କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କଲା ନାହିଁ। ଦେଖୁଥିଲେ ଯେ ବର୍ତ୍ତମାନ ବିଜେପି ପକ୍ଷରୁ ଧର୍ମଶାଳା ଥାନା ଘେରାଉ କରାଯାଇଛି ଏବଂ ଘଟଣାକୁ ସାତ ଦିନ ବିତିଥିଲେ ସୁଦ୍ଧା ପୋଲିସର ହାତ ଖାଲି। ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇ ପୋଲିସର ବର୍ତ୍ତମାନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଫଳରେ ବିଜେପି ପକ୍ଷରୁ ଆଜି ଧର୍ମଶାଳା ଥାନାକୁ ଘେରାଉ କରାଯାଇଛି ଏବଂ ଯାହା କର୍ମୀମାନେ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁ ଅପଚେଷ୍ଟା ପାଇଁ ଆଜି ପର୍ଯ୍ୟନ୍ତ ପୋଲିସ ଘଟଣା ଉପରୁ ବା ପର୍ଦ୍ଦା ଏ ଘଟଣାର ପର୍ଦ୍ଦା ହଟାଇ ପାରୁନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବେଶ୍ୱର ବେଉରା, ଯିଏକି ଅନେକ ସମୟରେ ଧର୍ମଶାଳା ଅଞ୍ଚଳରେ ସମସ୍ତ ଦୁର୍ନୀତିଗ୍ରସ୍ତ ଘଟଣାର ସତ ସାମ୍ନାକୁ ଆଣିଥାନ୍ତି, ଯେମିତିକି ଡଙ୍କାରୀ ପାହାଡ଼ କଥା, ମାମୁ ଭଣଜା ଘାଇ କଥା ଏବଂ ବିସ୍ଫୋରକ ବୟାନକୁ ରଖିଥିବା କଥା, ଏବଂ ତା ସହିତ ଯେତେବେଳେ ସେ ସ୍ମିତାରାଣୀ ହତ୍ୟା ଘଟଣା କଥା ହଉ, ଏମିତି ଅନେକ ଯେଉଁ ଦୁର୍ନୀତିଗ୍ରସ୍ତ କାମ ଧର୍ମଶାଳାରେ ଘଟେ ସେ ସବୁ କଥାକୁ ସେ ସୂଚନା ଅଧିକାରର ତଥ୍ୟ ହିସାବରେ ବା ତଥ୍ୟ ଅନୁସାରେ ମାଧ୍ୟମରେ ସବୁ ସତ ସାମ୍ନାକୁ ଆଣନ୍ତି, ଏବଂ ବିଜେପି କର୍ମୀ ହିସାବରେ ଧର୍ମଶାଳାରେ ଯେଉଁ ଅନିୟମିତତା ହୁଏ ସମସ୍ତ କାର୍ଯ୍ୟରେ, ସରକାରୀ କାର୍ଯ୍ୟଗୁଡ଼ିକରେ ଯେଉଁଠି ଅନିୟମିତତା ଘଟେ ସେଠି ସ୍ୱର ଉତ୍ତୋଳନ କରନ୍ତି, ଫଳରେ କେଉଁଠି ନା କେଉଁଠି ତାଙ୍କୁ ବିରୋଧୀ ଦଳ, ଯଦି ଦେଖିବା ବାସ୍ତବିକ ଭାବରେ ଶାସକ ଦଳ, ସେମାନଙ୍କର ବର୍ତ୍ତମାନ ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଛି। ଆଉ ସେ ଆକ୍ରୋଶର ଶିକାର ହୋଇକି ତାଙ୍କୁ ବୋମାମାଡ଼ କରାଯାଇଥିଲା, ଯାହାଫଳରେ 27 ତାରିଖ ଦିନ ସେ ବୋମାମାଡ଼ରେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ସେ ହେଉଥିଲେ, ଏବଂ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ପରିବାର ଲୋକେ, ଯିଏକି ଯଦି ଦେଖିବା ସର୍ବେଶ୍ୱର ବେଉରାଙ୍କର ଯିଏ ପତ୍ନୀ ରହିଛନ୍ତି, ପୁଅ ରହିଛନ୍ତି, ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ସେଠାରେ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ, ସିଏ ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କ ଇଙ୍ଗିତରେ ସବୁ କାମ ହେଉଛି, ତାକୁ ନେଇକି ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁଧୀର ମହାନ୍ତି ଆଇନଜୀବୀ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଜାଣିବା ଯେ ବାସ୍ତବିକ ନିୟମ କ'ଣ, ଯେତେବେଳେ ଜଣଙ୍କ ଉପରେ ଆକ୍ରମଣ ହେଉଛି ସେ ଯାହା ବି କାରଣ ହୋଇଥାଉ, ଦୁର୍ବୃତ୍ତ ଯିଏ ବି ହୋଇଥାଉ, ପରିବାର ଲୋକେ ଯଦି ଚାହୁଁଛନ୍ତି ଏଫଆଇଆର ରୁଜୁ କରିବା ପାଇଁ, ପୋଲିସ ଏଫଆଇଆର ରୁଜୁ ନ କରିବାର କାରଣ କ'ଣ, କ'ଣ ନିୟମ ରହିଛି? କାରଣ ପୋଲିସ ଯାହା ସୂଚନା ଆମ ପାଖରେ ରହିଛି, ପୂର୍ବରୁ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି ନିଜ ପକ୍ଷରୁ, ତାହେଲେ ପରିବାର ଲୋକଙ୍କ ମାମଲା ରୁଜୁ କରୁନି କାହିଁକି? ନିୟମ ଅଛି, ଯେତେବେଳେ ପୂର୍ବରୁ ଥିଲା ଯେ ଗୋଟେ ଜାଗାରେ ଯଦି କୌଣସି ଗୋଟେ ଆକ୍ସିଡେଣ୍ଟ ଘଟିଲା ତାହେଲେ ଥାନା ନ ପଠେଇବା, ଡାକ୍ତରଖାନା ତାଙ୍କୁ ଆଲାଉ କରୁନଥିଲା, ତାଙ୍କୁ ଟ୍ରିଟମେଣ୍ଟ କରୁନଥିଲା। କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ଯେହେତୁ ପ୍ରଥମେ ଗୋଟେ ଆକ୍ସିଡେଣ୍ଟ ବା ଗୋଟେ ଘଟଣା କିମ୍ବା ଗୋଟେ କିଛି ଦୁର୍ଘଟଣା ଘଟିଲେ ସେ ଇମିଡିଏଟଲି ଡାକ୍ତରଖାନାକୁ ଯିବେ, ପୁଲିସ କି ଯିବାର ଅଧିକାର ନାହିଁ, ପୁଲିସ କି ଲାଟର ନିଯିବେ, ଆଗ ଟ୍ରିଟମେଣ୍ଟ ହେଲେ ଆଗ ତାଙ୍କ ଜୀବନ ରକ୍ଷା ହବ। ଯଦି ଥାନାରେ ବସିକିରି ବାବୁ ନଥିବେ, ଏତଲା ହେଇପାରୁନି, ଦେଖା ନଥିବ, ତାହେଲେ ସେ ଲୋକ ବାଟରେ ମରିଯିବ। ତେଣୁ ସବୁକୁ ବିଚାର କରି ସୁପ୍ରିମକୋର୍ଟ କହିଲେ ସିଧା ସେ ଡାକ୍ତରଖାନାକୁ ଯିବ, ତାକୁ ଟ୍ରିଟମେଣ୍ଟ କରାଯିବ। ଇଏ ସର୍ବେଶ୍ୱର ବେହେରା ଉପରେ ଯୋଉ ବୋମାମାଡ଼ ହେଲା ତାହା ଦୁର୍ଘଟଣା ବା ହତ୍ୟା ଅଭିଯୋଗ ଆସିବ ବା ଯାହା ଆସିବ, ସେ ଆଗ ପ୍ରଥମେ ଡାକ୍ତରଖାନାକୁ ପଳେଇଗଲା ତାର ଜୀବନ ରକ୍ଷା କରିବା ପାଇଁ। ଡାକ୍ତରଖାନାରୁ ସେ ଯେତେବେଳେ ଫେରିଲା ବା ଭଲ ହେଲା, ସୁସ୍ଥ ହେଲା ବା ତା ପରିବାରଙ୍କୁ ଡକେଇ ପଠେଇଲା, ସେମାନେ ଆସିକି ଏତଲା ଦେବେ। ପୁଲିସ ଯଦି ଏତେ ଆକ୍ଟିଭ ଅଛି, ଆଉ ବର୍ଷ ବର୍ଷ କାଳ ପରିକେସରେ କାହିଁ ବାହୁଳା ହଉଥିଲା, ସେସବୁ ପୁଣି ବାତଲା ହେଲା କାହିଁକି? ତେଣୁ ଗୋଥା ଭଳିଆ ଲୋକ ଯାହାର ସମ୍ମାନ ଥିଲା ଓଡିଶାରେ ତା କାହିଁ ଚୁର୍ମାର ହେଇଗଲା? ତେଣୁ
ପୁଲିସ ଯୋଉ ଗଲା ଏତେଲା କେବଳ ଇଣ୍ଟେନସନାଲି ୟାକୁ ଭୁଆ ବାଣ ଦବା ପାଇଁ ପ୍ରକୃତ ଲକ୍ଷ୍ୟକୁ ହାସଲ ନ କରେଇ ଦେବା ପାଇଁ ଏବଂ ଏମଏଲ ଙ୍କୁ ତା ଦୂରୁ ନିବୃତ୍ତ ରହିବା ପାଇଁ ବା ତାଙ୍କୁ ତଦନ୍ତ ପରୀକ୍ଷାକୁ ନ ଆସିବା ପାଇଁ ଯୋଗାଡ କରିବା ପାଇଁ ପୁଲିସ ତା ଆଗରୁ କଲା। ପୁଲିସ ତ ଏରିଆ ବଣ୍ଟା ହଉଛି, ରାତି ରାତି ଦିନ ଦିନ ବିତି ଯାଉଛି, ଏଇଟା ୟୁନିଟ୍ 9 କି ୟୁନିଟ୍ 6 ଏଇଟା ଏ ଗାଁ ଥାନାର କି ସେ ଗାଁ ଥାନା ବୋଲି ଦିନ ଦିନ ବିତି ଯାଉଛି, ଏଣ୍ଟ୍ରି ହଉନି କେସ। ୟା ଦେହରେ ପୁଲିସ ପରିବାର ଲୋକ ଡାକ୍ତରଖାନାକୁ ଆଗ ଆସିବେ ନା, ଏତେ ଲୋକ କୁଆଡେ ଯାଇଥାନ୍ତେ? ତୁମେ ଆସିଥାନ୍ତ, ତାଠୁ ଷ୍ଟେଟମେଣ୍ଟ ଦେଇଥାନ୍ତ, ତା ସ୍ୱାମୀ ଠୁ, ତା ସ୍ତ୍ରୀ ଠୁ, ତାଠୁ ନେଇଥାନ୍ତ। ତା ନ କଣ ତମକୁ କିଏ କହିଥିଲେ ଏତେ ଦାଖଲ କରିବାକୁ? ତମେ ଥିଲ, ତମେ ଯେତେବେଳେ ଇନ୍ସିଡେଣ୍ଟ ଘଟିଲା ତୁମେ ସାକ୍ଷୀ କି? ଇନ୍ସିଡେଣ୍ଟ ଘଟିଲା ତୁମେ ଥିଲ କି? ତୁମେ ତେମେ କଣ ଏତେ ଦାଖଲ କରିବ? ତମେ କୋଉଠି ଏତେ ସ୍କୋପ ପାଇଁ? ତେବେ ଶ୍ରୀଯୁକ୍ତ ମହାନ୍ତି, ତାହେଲେ ପୋଲିସ ମାନଙ୍କର କଣ ମନଇଚ୍ଛା ନିୟମ ଚାଲେ କି? ଯେତେବେଳେ ରାଜ୍ୟରେ ଗୋଟିଏ ପ୍ରକାର ନିୟମ ରହିଛି ବା ପୁରା ଦେଶରେ ଗୋଟିଏ ପ୍ରକାର ନିୟମ ବ୍ୟବସ୍ଥା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଇଏ ପୋଲିସ ପ୍ରଶାସନ ନିଜ ଇଚ୍ଛାରେ ନିୟମ ବ୍ୟବସ୍ଥା କରୁଛି କି? ବର୍ତ୍ତମାନ ପୋଲିସ ବ୍ୟବସ୍ଥା ଏବଂ ବିଜେଡି ଲୋକ ଇଏ ଯଦୁବଂଶ ଧ୍ୱଂସ ଭଳିଆ କୃଷ୍ଣ ଯେତେବେଳେ ଲେଖିଲେ ଚାରିଆଡେ ବ୍ୟାପିଗଲା ଅତ୍ୟାଚାର ଅନ୍ୟାୟ ଯଦୁବଂଶଙ୍କର, କୃଷ୍ଣ ଚାହିଁଲେ ଧ୍ୱଂସ ହେବା ଦରକାର। ତେଣୁ ଏ ପୁଲିସ ବିଭାଗ ଆଉ ବିଜେଡି ପୁଞ୍ଜି ନେତାମାନେ, ଏମଏଲଏ ମାନେ, ଅନ୍ୟାନ୍ୟ ମାନେ, ଏମାନେ ଏ ରାଜ୍ୟରେ ବିଶୃଙ୍ଖଳାକୁ ଉଠାଇ ଦେଇ ଯୋଉମାନେ ତାଙ୍କୁ ଦୁର୍ନୀତିକୁ ବିରୋଧ କରୁଛନ୍ତି ତାଙ୍କୁ ବାଟରୁ ସଫା କରିଦେବେ ଏବଂ କୌଣସି ଆଇନ ମାନିବେନି। ପୁଲିସ ବାଲା ନିଷ୍ପତ୍ତି କରିଛନ୍ତି, ଆମେ ବିଜେଡି ଲୋକଙ୍କର ହାତ ବାଟି ରହିବୁ। ଆମ ଥାନା ହଉଛି ବିଜେଡି ଅଫିସ, ଆମେ ଯିଏ ବିଜେଡିର ଦୁର୍ନୀତିକୁ ଦାଣ୍ଡକୁ ଆଣିବ ତାକୁ ଆମେ ପୃଥିବୀରେ ରଖେଇ ଦବୁନି। ତେଣୁ କେନ୍ଦ୍ରାପଡ଼ାରେ ରଞ୍ଜନ ଦାସ କେସରେ ପୁଲିସ ସାମିଲ ହେଇ ମାରିଲା ଏବଂ ମହାଙ୍ଗା କେସରେ ମଧ୍ୟ ପୁଲିସ ସାମିଲ ହେଇ ମାରିଲା, ନୟାଗଡ଼ କେସରେ ମଧ୍ୟ ପୁଲିସ ସାମିଲ ହେଇକି ଯୋଜନାକୁ ବାଟ ଗଣା କଲା। ଆଜି ସର୍ବେଶ୍ୱର ଯିଏ କୋଟି କୋଟି ଟଙ୍କାର ଦୁର୍ନୀତି ପାସ୍ କରୁଛନ୍ତି ସର୍ବେଶ୍ୱର ଦ୍ୱାରା, ତାଙ୍କ ଉପରେ ଆକ୍ରମଣ କରି ପୁଲିସ ମୁଁ ନିଜର ଚରିତ୍ର ଦେଖଉଛି, ନିଜେ ଆଗ ଏତେଲା ଦାଖଲ କରୁଛି। କୋଉଠି ତମେ ଏତେ ପ୍ରମ୍ପ୍ଟ ଅଛ ଯେ ଏତେ ଆକ୍ଟିଭ ଧରିଲ, ଧରିଛ ଆସାମୀକି ଧରିଛ? ତେଣୁ ଏଇଥିରୁ ଜଣାପଡୁଛି ପୋଲିସ ଆଉ ବିଜେଡି ଲୋକମାନେ ବର୍ତ୍ତମାନ ସମସ୍ତ ଆଇନକୁ ଜଳାଞ୍ଜଳି ଦେଇ ଏ ଦେଶରେ ନ୍ୟାୟ ରହିବ ନାହିଁ, ଘେରାଉ କରିଛନ୍ତି। ପୋଲିସ ଅଫିସର ଯୋଉମାନେ କର୍ମଚାରୀ ରହିଛନ୍ତି, ଥାନା ଅଧିକାରୀ, ଏମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ଦାବି ରହୁଛି ଯେ କିପରି ଭାବରେ ଏଫଆଇଆର କୁ ଗ୍ରହଣ କରାଯିବ, ଯୋଉ ଏଫଆଇଆର ପରିବାର ପକ୍ଷରୁ ଦିଆଯାଇଛି ଏବଂ ଯୋଉଟା ସଠିକ ତଦନ୍ତ ହେବା କଥା ସେ ଦିଗରେ ତଦନ୍ତ ଯାଉ। କାରଣ ଆମେ ସିଧାସଳଖ କହିପାରିବା, ଯେତେବେଳେ ପରିବାର ଲୋକ ଏଠିକାର ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କ ନାଁରେ ଏଫଆଇଆର କରିଥିଲେ, ହେଲେ ପୋଲିସ ତାର କିଛି ସମୟ ପୂର୍ବରୁ ନିଜ ତରଫରୁ ସୋମଟ ଭାବରେ ଗୋଟିଏ ଏଫଆଇଆର ମଧ୍ୟ ନିଜେ ରୁଜୁ କରିଥିଲା ଏବଂ ସେଥିରେ କାହାର ନାଁ ନେଇନଥିଲା, ଅନ୍ନୋନ୍ ଭାବରେ ନେଇଥିଲା ଏବଂ ସେଥିରେ ଯୋଉ ଦଫା ଗୁଡିକ ଲାଗିଥିଲା ସେଥିରେ 307 ଏଭଳି ଅନେକ ଦଫା ମଧ୍ୟ ଲାଗିଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ 7 ଦିନ ପରେ ମଧ୍ୟ ହାତ ଶୂନ କରିକି ବସିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପକ୍ଷରେ କାହାକୁ ମଧ୍ୟ ଗିରଫ କରିନାହିଁ ଏବଂ ଆମ ସହିତ ଯୋଉ ଯୁବ ସଭାପତି ରହିଛନ୍ତି ଆମେ ତାଙ୍କ ସହିତ ପୁଣି ଆଲୋଚନା କରିବା, ଦେଖିବା ଆଜ୍ଞା ଏଇ ଯୋଉ ଘଟଣାକୁ 7 ଦିନ ବିତିଗଲାଣି, ଆପଣମାନେ ଆଜି ଥାନା ଘେରାଉ କଲେ, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଏବଂ ଏଇ ଘଟଣାକୁ ଯଦି ଦେଖିବା ପୋଲିସର ଉପରେ ଆପଣମାନଙ୍କର କଣ ପଦକ୍ଷେପ ରହିବ? ସେଥିରେ 307 ଏଭଳି ଅନେକ ଦଫା ମଧ୍ୟ ଲାଗିଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ 7 ଦିନ ପରେ ମଧ୍ୟ ହାତ ଶୂନ କରିକି ବସିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପକ୍ଷରେ କାହାକୁ ମଧ୍ୟ ଗିରଫ କରିନାହିଁ ଏବଂ ଆମ ସହିତ ଯୋଉ ଯୁବ ସଭାପତି ରହିଛନ୍ତି ଆମେ ତାଙ୍କ ସହିତ ପୁଣି ଆଲୋଚନା କରିବା, ଦେଖିବା ଆଜ୍ଞା ଏଇ ଯୋଉ ଘଟଣାକୁ 7 ଦିନ ବିତିଗଲାଣି, ଆପଣମାନେ ଆଜି ଥାନା ଘେରାଉ କଲେ, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟକ୍ରମ କେମିତି ଆପଣ ଶୁଣୁଥିଲେ ଯେ ପରମେଶ୍ୱର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସର ଆକ୍ସନ ଦିଗରେ କୌଣସି ପ୍ରକାର
ପ୍ରତିକ୍ରିୟା ନାହିଁ ବା ପୋଲିସ ବର୍ତ୍ତମାନ ଆକ୍ସନ ମୁଡ଼ରେ ନାହିଁ, କିନ୍ତୁ ପୋଲିସ କେଉଁଠି ନା କେଉଁଠି ଯେଉଁ ବାହାନା ଦେଖାଉଛି ଯେ ନିଜ ଆଡ଼ୁ ମାମଲା ଦାୟର କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ଏଫଆଇଆର୍କୁ ରଖୁନାହିଁ, ତେବେ ଫେରି ବି ବର୍ତ୍ତମାନ ଆମ ସହିତ ଆଇନଜୀବୀ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଯେଉଁ କଥା ଆମେ ମହାଙ୍ଗା ଯେଉଁ ଡବଲ ମର୍ଡର ଘଟଣାରେ ଦେଖିଥିଲେ, ଯେତେବେଳେ ପରିବାର ଲୋକେ ମାମଲା ରୁଜୁ କଲେ ସେତେବେଳେ ମନ୍ତ୍ରୀଙ୍କ ନାଁ 12 ନମ୍ବର ଅଭିଯୁକ୍ତ ହିସାବରେ ଆସିଲା, ଆଉ ଯେତେବେଳେ ଅଭିଯୁକ୍ତ ମନ୍ତ୍ରୀଙ୍କ ବା ଅଭିଯୋଗରେ ମନ୍ତ୍ରୀଙ୍କ ନାଁ ରହିଛି ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅନେକ ଆଡ଼ୁ ଦାବି ହେଉଛି। ଏ ଘଟଣାକୁ ଦେଖି କେଉଁଠି ନା କେଉଁଠି ଏଠି ପୋଲିସ ମାଷ୍ଟର ମାଇଣ୍ଡ ଖେଳିଲା କି, ଏବଂ ଶାସକ ଦଳ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଗୋଟେ ନୂଆ ପ୍ଲାନ୍ ନୂଆ ଷ୍ଟ୍ରାଟେଜି କଲେ କି ଯଦି ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଏଫଆଇଆର୍ ଦିଆଯାଉଛି ବା ମାମଲା ରୁଜୁ ହେଉଛି ସେଥିରେ ସେମାନେ ଯେଉଁମାନଙ୍କୁ ଅଭିଯୁକ୍ତ ହିସାବରେ ନେବେ ବର୍ତ୍ତମାନ ପୋଲିସର ସବୁଠୁ ଗୁରୁ ଦାୟିତ୍ୱ ରହିବ ଯେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା। ଯଦି ଏଫଆଇଆର୍ ରୁଜୁ ନ କରିବେ ବା ପୋଲିସ ଯଦି ଏଫଆଇଆର୍ ନ ରଖିବ ତାହେଲେ ଏମାନେ ତଦନ୍ତ କରିବେ କାହାକୁ? ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଅଭିଯୁକ୍ତ ହିସାବରେ ଏମାନେ ନାଁ ନେଉଛନ୍ତି ସେମାନଙ୍କ ନାଁ ରହିବ କେଉଁଠୁ? ଏଥିପାଇଁ ନୂଆ ଷ୍ଟ୍ରାଟେଜି ନେଲେ କି ବର୍ତ୍ତମାନ ଶାସକ ଦଳ? ଶାସକ ଦଳ ଏ ଷ୍ଟ୍ରାଟେଜି କେବଳ ଏଇଠି ନେଇନାହାନ୍ତି, ସମଗ୍ର ଓଡ଼ିଶାରେ ଯେତେ ଜାଗାରେ ରାଜନୈତିକ ହିଂସାକାଣ୍ଡ ଆତ୍ମତିକ ହତ୍ୟା ହଉଛି ସେ ସବୁ ଜାଗାରେ ପୁଲିସ ଏଇଭଳି ଭାବେ ବାଟପଣା କରୁଛି। ପୁଲିସ ଯେ ପାର୍ଟି କାହିଁକି ନା ପ୍ରଥମେ ଇନକ୍ୱାରି ନହବା ପୂର୍ବରୁ କେନ୍ଦ୍ରାପଡ଼ାରେ ପୁଲିସ କହିଥିଲା ଆକ୍ସିଡେଣ୍ଟ, ପୁଲିସ କହିଥିଲା ଆଉ ଥରେ ଇନକ୍ୱାରି ହଉ ବା ଆଉ ଥରେ ଯୋଉ ପୋଷ୍ଟମର୍ଟମ ହଉ ତାକୁ ପୋଲିସ ଆଉ ଥରେ ପ୍ରେସ୍ କରିଥିଲା କାରଣ ଏଇଟା ତାଙ୍କ ବିରୁଦ୍ଧରେ ଯାଉଥିଲା ବୋଲି। ତେଣୁ ପୋଲିସ ବର୍ତ୍ତମାନ ବିଜେଡି ଶାସକ ଗୋଷ୍ଠୀର ସେ ହଉଛି ମୁଖପାତ୍ର ଏବଂ ସେ ତାଙ୍କର ଢାଲ, ତେଣୁ ବିଜେଡି ନିଜେ ଏଥିରୁ ପ୍ରଣୟ ବଳବନ୍ତ ରାୟଙ୍କ ହତ୍ୟାରେ ଅଛନ୍ତି ବୋଲି ସେ ବୋମା ଫିଙ୍ଗା ଘଟଣାରେ ଅଛନ୍ତି ବୋଲି ପୁଲିସ ଜାଣିକିରି ଆଗତୁଆ ଗୋଟେ ମକଦ୍ଦମା ଦାଖଲ କରି ତଦନ୍ତକୁ ବାଟବଣା କରିବା ପାଇଁ ତା ପରିବାରଙ୍କୁ ସୁଯୋଗ ନେଇ ନ ଦେଇକିରି ଡାକ୍ତରଖାନାକୁ ଯାଇକିରି ତାଠୁ ଷ୍ଟେଟମେଣ୍ଟ ନ ନେବା ପର୍ଯ୍ୟନ୍ତ ସେ ନିଜ ତରଫରୁ କେମିତି ଏତଲା ଦାଖଲ କଲା? କୋଉଠି ବ୍ୟବସ୍ଥା ଅଛି ଆଗରେ? ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାନ୍ତି, ଯାହା ଦୃଶ୍ୟ ବର୍ତ୍ତମାନ ଆସୁଛି ଯେଉଁଭଳି ଭାବରେ ଶାସକ ଦଳ ଏକଛତ୍ର ବା ଶାସନ ଚଳାଉଛି, କାରଣ ଯେତେବେଳେ ଦୁର୍ନୀତି ହେଉଛି ଯଦି ବିରୋଧୀ ହୁଅନ୍ତୁ ଜନସାଧାରଣ ହୁଅନ୍ତୁ କିମ୍ବା କୌଣସି ସୂଚନା ଅଧିକାର କର୍ମୀ ହୁଅନ୍ତୁ, ଯଦି ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଦୁର୍ନୀତି ଉପରେ ପର୍ଦ୍ଦାଫାସ କରୁଛନ୍ତି ତାହେଲେ ଏଭଳି କ'ଣ ସର୍ବେଶ୍ୱର ବେଉଳାଙ୍କ ଭଳି ଜଣଙ୍କ ଉପରେ ଜଣଙ୍କ ପରେ ଜଣଙ୍କ ଉପରେ ଆକ୍ରମଣ ହେଉଥିବ ଆଉ ସବୁ କିଛି ଦେଖି ଏ ଜନସାଧାରଣ ଚୁପ୍ ରହିବେ, ଏ ପୋଲିସ ପ୍ରଶାସନ ହାତ ବାରି ସାଜିବ ଶାସକ ଦଳର ଆଉ ମନ ଇଚ୍ଛା ଶାସନ ଚଳାଇବେ? ବର୍ତ୍ତମାନ ମୁଁ ପ୍ରଥମ ଆଲୋଚନାରେ କହିଥିଲି ବିରୋଧୀ ଦଳ ଡିଫଙ୍କ୍ଟ, ବିଜେପି କୌଣସି ମତେ ୟା ଭିତରେ କେତେଟା ଇନ୍ସିଡେଣ୍ଟ ଟିକେ ଆକ୍ସନ ପ୍ରକାଶ କରିଛି ବୋଲି ଲୋକେ ଟିକେ ଆଶ୍ୱସ୍ତ ହଉଛନ୍ତି, ନହେଲେ ବିଜେଡି ବର୍ତ୍ତମାନ ତାଙ୍କର ବିରୋଧୀ ବୋଲି କାହାକୁ ରଖିବେନି। କଂଗ୍ରେସ ଯେତେବେଳେ 89ରେ ଯାହା କରୁଥିଲା କାହାକୁ ରଖେଇ ଦଉନଥିଲା ସେସବୁ ନିଜେ 20-25 ବର୍ଷ ଖାଲି ଲୋପ ହେଲା। ଏ ବିଜେଡି ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ କମାରେ ଅଛନ୍ତି ସେ କଣ ହଉଛି ଘଟଣା ଜାଣିବାକୁ କିଛି କଥା ନାହିଁ, ଲୋକେ ଅନ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଯାଇଛନ୍ତି କୌଣସି ନା କୌଣସି କାରଣରୁ, ତେଣୁ ୟାର ସୁଯୋଗ ନେଇ ଯୋଉମାନେ ତଳତଳିଆ ଏମଏଲଏଠୁ ଲଗେଇ ପଞ୍ଚାୟତ ସମିତିରୁ ଲଗେଇ ସରପଞ୍ଚଙ୍କୁ ଲଗେଇ ସମସ୍ତେ ଯେସବୁ ଦେଖୁଛନ୍ତି ଯେତେବେଳେ ଆଗକୁ ଅନ୍ଧକାର ଆଗକୁ ଧ୍ୱଂସ ହେବେ ସେମାନେ ଯିଏ ଯୋଉ ବାଟରେ ଖାଇଯାଉଛନ୍ତି ଆଇନ ଆଉ ବୋଲି କିଛି ନାହିଁ, ଶୃଙ୍ଖଳା ବୋଲି କିଛି ନାହିଁ, ତେଣୁ ବର୍ତ୍ତମାନ ଇଏ ଦଳ ଧ୍ୱଂସ ହେବା ପୂର୍ବରୁ ଏହାର ବିନାଶର ମୂଳ ପୁଲିସ ଯେତେବେଳେ ଆଇନ ଯେତେବେଳେ ହାତକୁ ନିଅନ୍ତି ପୁଲିସ, ପୁଲିସ ଯେତେବେଳେ ବେଆଇନ କାର୍ଯ୍ୟ ନିଜେ କରନ୍ତି ସେତେବେଳେ ସେ ଦଳର ସେ ସରକାର ଧ୍ୱଂସ ହୁଏ। ସେଇ ଅବସ୍ଥା ବର୍ତ୍ତମାନ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏ ଘଟଣା ଆମେ ମଧ୍ୟ ଅତୀତରେ ଦେଖିଛେ ଇତିହାସ ପଢିଛେ ଯେ କଂଗ୍ରେସ କାହିଁକି ଆଜି ଏଭଳି ସ୍ତରରେ ପହଞ୍ଚିଛି, ଯେତେବେଳେ ସେ ଶାସନ ସମୟରେ ଥିଲା କ'ଣ ସେତେବେଳେ ରାଜନୀତି ଚଲାଉଥିଲା ଯେଉଁଥିପାଇଁ ଆଜି ଏ ସ୍ତରରେ ପହଞ୍ଚିଛି, ଏବଂ ବିଜେଡିର ମଧ୍ୟ ଖୁବ୍ ଶୀଘ୍ର ଏଭଳି ପତନ ହୋଇପାରେ, କାରଣ ଯେଉଁଭଳି ଭାବରେ ଯଦି ଏମିତି ଶାସନ ରାଜ୍ୟରେ ଚାଲିବ ତାହେଲେ ଲୋକମାନେ ବାସ୍ତବିକ ଭାବରେ ବିଶ୍ୱାସ କରିବେ କାହାକୁ ଏବଂ ଶାସନ ଗାଦିରେ ବସେଇବେ କାହାକୁ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଆଉ କେତେ ଦିନ ଚାଲିବ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ କଣ କରୁଛନ୍ତି ନିଜେ ଜାଣିନାହାନ୍ତି, ହାତଟି କେବଳ ହତେଇବା ବ୍ୟତୀତ ଆଉ ସେ କଣ କରୁଛନ୍ତି କିଛି ହେଇକି ଜାଣିନାହାନ୍ତି, ଲୋକମାନେ ଅନ୍ଧ ଭାବରେ ବିଶ୍ୱାସ କରିଯାଇଛନ୍ତି ତାକୁ ଯେ ନବୀନ ପଟ୍ଟନାୟକ ଭଲ ଲୋକ ଆମେ ଭୋଟ ଦେବୁ। ଯେତେ କେନ୍ଦ୍ରୀୟ ଯୋଜନାକୁ ଲୋକମାନଙ୍କୁ ବୁଝେଇ ଦିଆଯାଇଛି ସବୁ ବିଜେଡି କରୁଛି,
ତେଣୁ ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ ବୁଝିଲେଣି ଏବଂ ବିଜୁ ଜନତା ଦଳ ଲୋକମାନଙ୍କ ଅତ୍ୟାଚାର, ଏମଏଲଏ ମାନଙ୍କ ଅତ୍ୟାଚାର, ସରପଞ୍ଚ ମାନଙ୍କ ଅତ୍ୟାଚାର ଲୋକ ଅବଗତ ହେଲେଣି। ବିଜେପି ଆଉ ଟିକେ ଆକ୍ଟିଭ ହଉ, କାରଣ ଏ ଜାଗାରେ ଯଦି ଗୋଟେ ପରିବର୍ତ୍ତନ ନ ହବ, ଗଣତନ୍ତ୍ର ରକ୍ଷା ପାଇଁ ବର୍ତ୍ତମାନ ପରିବର୍ତ୍ତନ ଦରକାର ଏବଂ ସେ ପରିବର୍ତ୍ତନ ପିପିଲୁ ଷ୍ଟାର୍ଟ ହବ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଶାସକ ଦଳ ଯେଉଁ ମନମାନି ଚଳାଇଛି, ଶାସକ ଦଳ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ କରୁଛି, ୟାକୁ ଜନସାଧାରଣ ନିଶ୍ଚିତ ଦେଖୁଛନ୍ତି ଏବଂ ଏହାର ଜବାବ ଦେବେ। ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଆମ ସେ ଯିବା ଯାଜପୁରର, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରମେଶ୍ୱର ଫୋନ୍ ଲାଇନ୍ରେ। ପରମେଶ୍ୱର, ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି ଯେ ପୋଲିସ ଆକ୍ସନ ନେଉନି, ଏଫ୍ଆଇଆର୍ ରୁଜୁ କରୁନି ଏବଂ ବର୍ତ୍ତମାନ ବିରୋଧୀ ବର୍ତ୍ତମାନ ଥାନା ଘେରାଉ କରୁଛନ୍ତି, ଯଦି ପୋଲିସ କୌଣସି ପ୍ରତିକ୍ରିୟା ନ ରଖେ ବା ଏମାନଙ୍କର ଦାବି ଯଦି ନ ଶୁଣେ, ତାହେଲେ ଏମାନଙ୍କର ଆଗାମୀ ଷ୍ଟେପ୍ କ'ଣ ରହିବ? ଦେଖନ୍ତୁ, ଆଜି ଧର୍ମଶାଳା ଯୋଉ ଥାନା ରହୁଛି, ସେ ଥାନାକୁ ଗୋଟେ ପ୍ରକାର ଭାବରେ ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ପୁରା ଭାବରେ ଘେରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଆଜି ଯେତେବେଳେ ସର୍ବେଶ୍ୱର ବେହୁରା କଟକରେ ଯୋଉ ଘରୋଇ ହସ୍ପିଟାଲରେ ଯେତେବେଳେ ଚିକିତ୍ସା ହଉଥିଲେ, ଆଜି ସେ ଘରକୁ ନେଉଛନ୍ତି ଏବଂ ଅଞ୍ଚଳରେ ମଧ୍ୟ ଅନେକ ବ୍ୟକ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଯାଇଥିଲେ ଚଣ୍ଡିକୋଲଠାରେ। ତ ଆମେ ଯାହା କର୍ମୀମାନଙ୍କ ସହିତ ଆଉ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ଯଦି ଧର୍ମଶାଳା ପୋଲିସ ଯଦି ଘଟଣାକୁ ସମ୍ବେଦନଶୀଳ ଭାବରେ ନ ନିଏ ଏବଂ ପରିବାର ପକ୍ଷରୁ ଯୋଉ ଏଫ୍ଆଇଆର୍ ଟି ଦିଆଯାଇଛି ତାକୁ ଯଦି ଧର୍ମଶାଳା ପୋଲିସ ରୁଜୁ ନ କରେ, ତେବେ ଆଗାମୀ ଦିନରେ ଧର୍ମଶାଳା ଥାନା ଆଜି ଘେରାଉ କଲେ, ପୁଣି ଆଗାମୀ ଦିନରେ ସେମାନେ ଏସ୍ପି ଅଫିସ ଘେରାଉ କରିବେ, ତାପରେ ଡିଜି ଅଫିସ ଘେରାଉ କରିବେ, ବେଳ ପଡ଼ିଲେ ଭୁବନେଶ୍ୱର ରାଜାରାସ୍ତାକୁ ମଧ୍ୟ ଓହ୍ଲେଇବେ ବୋଲି ତାଙ୍କର କର୍ମୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ଘଟଣାଟି ରହିଛି ଯେ ଧର୍ମଶାଳା ଅଞ୍ଚଳରେ ସର୍ବେଶ୍ୱର ବେହୁରା ଗତ କିଛି ବର୍ଷ ଧରିକି ଯେଉଁ ପ୍ରକାର ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ହଉଥିଲା, ତାର ପ୍ରକାଶ କରିବା ପାଇଁ ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଥିଲେ ଏବଂ ଏ ତଥ୍ୟକୁ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ, ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର, ତାଙ୍କ ପାଇଁ ଏ ସବୁ ଘଟଣା ଘଟିଛି। ବର୍ତ୍ତମାନ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି? ପୋଲିସ ପ୍ରଶାସନ କିଛି ପ୍ରତିକ୍ରିୟା ରଖୁଛି କି? ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ନୀରବ ବସିଛି ଏବଂ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଯେହେତୁ ତାଙ୍କ ନାଁରେ ମଧ୍ୟ ଗୋଟେ ପ୍ରକାର ଭାବରେ ପରିବାର ପକ୍ଷରୁ ଏଫ୍ଆଇଆର୍ ଦିଆଯାଇଛି, ତାଙ୍କ ପକ୍ଷରୁ ମଧ୍ୟ କୌଣସି ବର୍ତ୍ତମାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଆଯାଇ ନାହିଁ। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲେ ଗଣମାଧ୍ୟମ ପ୍ରତିନିଧି ଭାବରେ, ଆମେ ଯେତେବେଳେ ତାଙ୍କର ଖବର ପ୍ରସାରଣ ପାଇଁ ମଧ୍ୟ ତାଙ୍କୁ ଯେତେବେଳେ ପଚାରିଥିଲେ, ସେ ମଧ୍ୟ ସିଧାସଳଖ ଏ ସମ୍ପର୍କରେ କୌଣସି କଥା ନ କହିବା ପାଇଁ ମନା କରିଦେଇଥିଲେ। ତ କୋଉଠି ନା କୋଉଠି ଗୋଟେ ପ୍ରକାର ଭାବରେ ଧର୍ମଶାଳା ପୋଲିସର ନିରବତା ଏବଂ ଯିଏ ସ୍ଥାନୀୟ ବିଧାୟକ ଅଛି ଯାହା ନାଁରେ ଏଫ୍ଆଇଆର୍ ଦିଆଯାଇଛି, ତାଙ୍କର ନିରବତା ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ଘଟଣାରେ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ରହୁଛି। ଏବଂ ଆଜି ଯୋଉ ପ୍ରକାର ଭାବରେ ଧର୍ମଶାଳା ଥାନାରେ ବିଜେପି ପକ୍ଷରୁ ଯୋଉ ପ୍ରକାର ଭାବରେ ଥାନାକୁ ଘେରାଉ କରାଯାଇଛି ଏବଂ ସ୍ଥାନୀୟ ବିଧାୟକ ନାଁରେ ମଧ୍ୟ ନାରାବାଜି ହେଉଛି, କୋଉଠି ନା କୋଉଠି ବିଧାୟକଙ୍କ ସମ୍ପୃକ୍ତି ବା ବିଧାୟକଙ୍କର କୌଣସି ସାଥୀ ଏଭଳି ଘଟଣା କରିଥାନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛନ୍ତି। ଚିନ୍ମୟ ପରମେଶ୍ୱର, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଯେତେବେଳେ ପ୍ରଣବ ବଳବନ୍ତ ରାୟ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ସେ ଅନେକ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା ମଧ୍ୟ ଏକଥା ସର୍ବେଶ୍ୱର ବେହୁରା ସାମ୍ନାକୁ ଆଣିଥିଲେ, ଆଉ ଯେତେବେଳେ ଏ ଘଟଣା ଘଟିଲା, ବର୍ତ୍ତମାନ ସମସ୍ତେ ଏବଂ ପରିବାର ଲୋକେ ସର୍ବେଶ୍ୱର ବେହୁରା ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଯିଏ ରହିଛନ୍ତି ପ୍ରଣବ ବଳବନ୍ତ ରାୟ ସ୍ଥାନୀୟ ବିଧାୟକ, ସିଏ ମୁଖ୍ୟ କାର୍ପଟଦାର, ସିଏ ଏ ଘଟଣାରେ ସଂଶ୍ଳିଷ୍ଟ, ତାଙ୍କ ଇଙ୍ଗିତରେ ଏ ସବୁ କାମ ହୋଇଛି। ବର୍ତ୍ତମାନ ବିଧାୟକଙ୍କର ଅନ୍ତତଃ ପ୍ରତିକ୍ରିୟା ରଖିବାର, ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ନା ନାହିଁ? ବିଧାୟକଙ୍କ ବିରୁଦ୍ଧରେ ଯେତେବେଳେ ଆଲିଗେସନ ଆସିଛି, ନ୍ୟାୟତଃ ଗଣତାନ୍ତ୍ରିକ ପରମ୍ପରାରେ ତାର ପ୍ରତିବାଦ ବା ତାକୁ ତାର ସତ୍ୟତା କେତେ ଦୂର ସେ ବାବଦରେ ସେ ତାଙ୍କର ସ୍ପଷ୍ଟୀକରଣ ଦେବା କଥା। ଏମାନେ ସ୍ପଷ୍ଟୀକରଣ ଦେବାକୁ କେବଳ ପ୍ରଣବ ବଳବନ୍ତ ରାୟ ନୁହନ୍ତି, ସମସ୍ତ ବି ମଧ୍ୟ ଓଡିଶା ଯାକ ସବୁଆଡେ ଧରି ନେଇଛନ୍ତି। ଆମେ ତ ଭୋଟ ପାଉଛୁ, ଆମେ ଏ ଯୋଉମାନେ ବର୍ବ କହିଥିବ ଆମେ ତାଙ୍କର ପ୍ରତିବାଦ ଦବୁ କାହିଁକି? ଆପଣ ବା ଡାଲି ଚୋରଣୀ ମ୍ୟାଡାମ, ମଲ୍ଲିକ ମ୍ୟାଡାମ କହିଲେ ଯେ ଆମେ ସମସ୍ତେ ସଚ୍ଚୋଟ, ଓଡିଶା ଲୋକମାନେ ଜାଣିଛନ୍ତି ତାଙ୍କ ସାର୍ଟିଫିକେଟ କଣ, ସିଏ ପୁଣି ସାର୍ଟିଫିକେଟ ଦଉଛନ୍ତି ଏମଏଲଏ ମାନଙ୍କୁ ଯେ ଏମାନେ ଆମର ସୁନା।
କାରଣ ସେ ସୁନା ଡାଲିରେ ଏମାନେ ସମସ୍ତେ ସୁନା କଳଙ୍କିତ ଅଭ୍ୟାସ ଲୋକଙ୍କୁ ସଫା କରିବେ। ଯେତେବେଳେ ବିଧାୟକ ସିଏ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଥିଲା, ବିଜେଡିର ମୁଖିଆ ବା ଶାସକ ଦଳର ମୁଖିଆ ସିଏ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଥିଲା, ସମସ୍ତେ ଚୁପ, ବିଧାୟକ ପାଟି ଖୋଲିଲେନି। କିନ୍ତୁ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ ଯେ ଆମର କୌଣସି ବିଧାୟକ ବା କୌଣସି ମନ୍ତ୍ରୀ ଏଭଳି କାମରେ ଲିପ୍ତ ନାହାନ୍ତି, ସେମାନଙ୍କର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ସମସ୍ତେ ଭଲ। ଆମେ ସେଇ କଥାଟାକୁ ପଚାରୁଛୁ, ପ୍ରମିଳା ମଲ୍ଲିକ ଅଟା ଥିଲେ, ପ୍ରମିଳା ମଲ୍ଲିକ ଦେଖିଛନ୍ତି ନା ପ୍ରମିଳା ଲୋକ ଜାଣିଛନ୍ତି? ଯଦି ବିଧାୟକଙ୍କ ବିରୁଦ୍ଧରେ କୌଣସି ଗୋଟେ ଆସୁଛି ଅଭିଯୋଗ, ତାହେଲେ ବିଧାୟକ ତାର କ୍ଲାରିଫିକେସନ ଦିଅନ୍ତୁ। ମୁଁ କହୁନି ସେ ଦୋଷୀ ବୋଲି, ତାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ ଯେତେବେଳେ ଆସୁଛି ଏବଂ ବିଧାୟକ ସ୍ପଷ୍ଟୀକରଣ ରଖନ୍ତୁ, ପୋଲିସ ଏଫଆଇଆର ରଖୁ, ଯାହା ବ୍ୟବସ୍ଥାରେ ବିଧି ବ୍ୟବସ୍ଥା ଭିତରେ ନିୟମ ରହିଛି, ଇଏ ସବୁ ହବାର ଆବଶ୍ୟକତା ରହିଛି। ନିଶ୍ଚିତ ଏଇଟା ଏଇଟା ଏଣି ବଡି ଗୋଟେ ସାଧାରଣ ଲୋକ ନେଇ ମଧ୍ୟ କହିବା, ଆଜ୍ଞା ତାର ତ ସେ ଏତେଟା ଦାଖଲ କଲିନି, ପୋଲିସ ମନକୁ ମନ ଏତେଟା ଦାଖଲ କଲ କହିଲା କିଏ? କୋଉଠି ବ୍ୟବସ୍ଥା ଅଛି? ତାର ତ ପୂଜାର ଛୁଆଙ୍କୁ ଧରିକି ଯାଇ ଡାକ୍ତରଖାନାରେ ପଡିଛି ତା ଦେହ ବ୍ୟସ୍ତ, ତାପରେ ବୋମା ମାଡ ହେଇଛି, ସେ ଆଗ ଜୀବନ ରକ୍ଷା କରିବ, ତୁମେ କୋଉ ବାନ୍ଧି ପକେଇବ କାହାକୁ? ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୋଲିସ ଯଦିଓ ସେମାନଙ୍କ ପକ୍ଷରୁ ବା ପୋଲିସ ନିଜ ଆଡୁ ମାମଲା ଦାୟର କରିଛି, ତାହେଲେ ବୋମାମାଡ଼ ହୋଇଛି କାହା ଉପରେ? ନା ସର୍ବେଶ୍ୱର ବେହୁରାଙ୍କ ଉପରେ। ତାଙ୍କର ଷ୍ଟେଟମେଣ୍ଟ ନେବାର ଆବଶ୍ୟକତା ରହିଛି, ସିଏ କାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୁକ୍ତକୁ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ନା ନାହିଁ? କିନ୍ତୁ ପୋଲିସ ନିଷ୍କ୍ରିୟ ନାହିଁ ବର୍ତ୍ତମାନ, ଏଇଟା କୌଣସି ଆଇନଗତ ବ୍ୟବସ୍ଥା ନୁହଁ। ସାଧାରଣ ଜ୍ଞାନ ଲୋକମାନଙ୍କୁ ପଚାରିଲେ କହିବେ, ପିଲାଟିଏ ମଧ୍ୟ କହିବ ଯେ ଯାହା ଉପରେ ବୋମା ମାଡ଼ ହେଇଛି ସିଏ କହିବ, କିଏ ତାକୁ ବୋମା ମାଡ଼ କଲା, କୋଉଠି ବୋମା ମାଡ଼ କଲା, କେତେବେଳେ ବୋମା ମାଡ଼ କଲା, ସିଏ ସିନା ଏତେ ଦେଇ ଜଣିବ, ଅମୁକ ଦିନ ଅମୁକ ବେଳରେ ଅମୁକ ଟାଇମରେ ଏତିକି ଲୋକ ଆସିକିରି ମତେ ବୋମା ମାଡ଼ କଲେ। ତାହେଲେ ପୋଲିସ କେମିତି ଜାଣିଲା? ପୋଲିସ କଣ ଗୋଟିଏ ନା ଏ କେସରେ ପୋଲିସ ଆଗରୁ ଜାଣିଛି, ପୋଲିସ ସାଙ୍ଗେ ବିଧାୟକ ହାତ କରିଛନ୍ତି, ସେମାନେ ସର୍ବେଶ୍ୱର ବେହେରା ଯେହେତୁ ଦୁର୍ନୀତିର ପର୍ଦ୍ଦାଫାସ କରୁଛି ବିଧାୟକର, ତାକୁ ବାଥରୁମ୍ ସଫା କରିବା ପାଇଁ ପୋଲିସ ଆଗରୁ ଯୋଗାଡ଼ କରି ବୋମା ମାଡ଼ କରିଛି। ହୁଏତ ଯଦି ସିବିଆଇ ଇନକ୍ୱାରି କରନ୍ତା, ନିଜେ ପୋଲିସ ବି ପଳନ୍ତା, ଧରା ପଡ଼ନ୍ତା ଯେ ଏଥିରେ ସମ୍ପୃକ୍ତ ଅଛି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ପୋଲିସ କୋଉଠି ନା କୋଉଠି ଶାସକ ଦଳର ହାତ ବାରି ସାଜୁଛି, ଏବଂ ଯେତେବେଳେ ଶାସକ ଦଳ ଇଙ୍ଗିତରେ କାମ କରୁଛି, ସେତେବେଳେ ସାଧାରଣ ଜନତା ସେତେବେଳେ କାହା ପାଖକୁ ଯିବେ ନ୍ୟାୟ ପାଇଁ? ଇଏ ସବୁଠୁ ବଡ଼ ପ୍ରଶ୍ନ ବାଛି ବର୍ତ୍ତମାନ, କାରଣ ଯିଏ ଶାସନ ଗାଦିରେ ରହିଛନ୍ତି ସେମାନେ ବିଶୃଙ୍ଖଳା କରୁଛନ୍ତି, ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ଭୁଷାଡ଼ି ଦେଇଛନ୍ତି, ଏବଂ ୟା ଭିତରେ ପୋଲିସ ପ୍ରଶାସନ, ଯିଏ ପ୍ରସ୍ତାବିକ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଆବଶ୍ୟକତା ରହିଛି, ଯିଏ ସଜାଡ଼ିବ ସେମାନେ ହାତ ବାରିଶ କରୁଛନ୍ତି ଏବଂ ସେମାନେ ୟାକୁ ନେଇ ହେୟଜ୍ଞାନ କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଶାସନ ବ୍ୟବସ୍ଥା ଚାଲିଛି, ବିଧି ବ୍ୟବସ୍ଥା ଭିତରେ ଏବେ ଶାସକ ଦଳ ଏକଛତ୍ରବାଦ ଶାସନ କରୁଛି, ପୋଲିସ ପ୍ରଶାସନ ହାତ ବାରି ସାଜୁଛି, ଯେଉଁମାନଙ୍କ ଉପରେ ଆକ୍ରମଣ ହେଉଛନ୍ତି, ଯଦି ସେମାନେ ଏତଲା ନେଇକି ଯାଉଛନ୍ତି, ପୋଲିସ ଏତଲା ରଖୁନି, ଇଏ ସବୁ ଘଟଣାକୁ ଦେଖିଲେ ଆପଣଙ୍କୁ କଣ ମନେ ହେଉଛି? ମୁଁ ପୁରା ପ୍ରଥମେ କହିଲି ଯେ ବିନାଶର ପରିବର୍ତ୍ତନର ପୂର୍ବାଭାସ, ବିଜେଡି ଦଳର ଯଦୁ ବଂଶ ଧ୍ୱଂସ ଭଳିଆ ଧ୍ୱଂସ ହେବାର ପୂର୍ବାଭାସ, କାରଣ ଯେତେବେଳେ ଆଉ କେହି କାହାକୁ ମାନିଲେନି, ଯଦୁବଂଶ ଧ୍ୱଂସ ହେବାର ଆବଶ୍ୟକତା ପଡିଲା, କୃଷ୍ଣ ଯୋଗାଡ କଲେ, ଏଇନେ ବିଜେଡି ଦଳରେ କେହି କାହାକୁ ମାନିବାକୁ ପଶୁ ନାହାନ୍ତି, କାହିଁକିନା ନବୀନ ପଟ୍ଟନାୟକ କୋଉ ମୁହୂର୍ତ୍ତରେ ଦେବେ ବୋଲି ତାଙ୍କ ଭିତରେ ଆଶଙ୍କା ପାଇଛି। ଇଏ ଯେତେବେଳେ ଯିଏ ଯୁଆଡେ ଖାଇବାକୁ ଚେଷ୍ଟା କରୁଛନ୍ତି, ଆଉ ସମୟ ନାହିଁ, କାହିଁକିନା ସେ ଖାଇଯିବେ, ଖାଇଯିବା ଭିତରେ ଯୋଉମାନେ ତାଙ୍କୁ ବିରୋଧ କରୁଛନ୍ତି ତାଙ୍କୁ ସେ ବାଟରୁ ସଫା କରିଦେବେ, ଏବଂ ତାର ମାଧ୍ୟମ ହବ ପୁଲିସ। ଏବଂ ପୁଲିସ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଶାସକ ଦଳ ଏବଂ ଯୋଉ କର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ନିର୍ଭୟରେ ପୁରା ବୁଲୁଛନ୍ତି, ସେମାନଙ୍କ ଭିତରେ ଭୟ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ିବାରେ ଲାଗିଛନ୍ତି, ଏବଂ ଯେତେବେଳେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଆଉ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ବା ବର୍ତ୍ତମାନ ଶାସକ ଦଳ ସହିତ ହାତ ବାରିଶ ସାଜିଛି ଶାସକ ଦଳର, ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ସନ ମୁଡ଼ରେ ନାହିଁ, ଯେତେବେଳେ ଶାସକ ଦଳ ଯାହା କହୁଛି ତା ଇଙ୍ଗିତରେ ପୋଲିସ ପ୍ରଶାସନ କାମ କରୁଛି, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ବାସ୍ତବିକ ଭାବରେ ସରକାର ଯଦି ଏ କଥାକୁ ହୃଦୟଙ୍ଗମ କରୁଛନ୍ତି, ଅନ୍ତତଃ ସଠିକ୍ ଭାବରେ ତଦନ୍ତ ହେଉ, ଯେଉଁମାନେ ଏଭଳି ଆକ୍ରମଣ କରୁଛନ୍ତି, ଯେଉଁମାନେ ଏ କାମରେ ସଂଶ୍ଳିଷ୍ଟ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ପୋଲିସ ପ୍ରଶାସନ
ବର୍ତ୍ତମାନ ଶାସକ ଦଳ ପାଇଁ ନୁହେଁ ରାଜ୍ୟବାସୀଙ୍କ ପାଇଁ କାମ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଆଇନଜୀବୀ ଆପଣଙ୍କ ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ମଧ୍ୟ ଧର୍ମଶାଳାରୁ ଆମ ସହିତ ଯୋଡ଼ି ହୋଇଥିଲେ, ତାଜା ଦୃଶ୍ୟ ମଧ୍ୟ ଦେଖାଉଥିଲେ। ସମସ୍ତ ଅଛି ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।